नमस्कार आमर स्वतंत्र उपस्थापना को स्वागत करुच्ची मु सनेता शिक्षा समाज ज्योति प्रति मनीष को सठिक दिग्दर्शन देखा शिक्षार भूमिका बेस अधिक शिक्षार विकास घटिले समाज विकास हेब तेणु शिक्षानुष्ठान गुड़िकर बेस गुरुत्व रही प्राथमिक शिक्षा छात्र छात्री को मूलदुआ पड़ी था कलेज और विश्वविद्यालय पिला भविष्य नुआ आकार पाए सरकार मध्य उच्च शिक्षार विकास पर सर्वदा गुरुत्व दे आसुंच कोटि कोटि टंका खर्च करवर आम कलेज स्थित केमी रही पिला कौन सुविधा रही क्योंठी कौन कौन समस्या रही आम राज्य विभिन्न कलेज शिक्षा व्यवस्था और भित्तिभूमि सुविधा असुविधा सबको नहीं आम स्वतंत्र उपस्थापना आम कलेज आदिवासी अधिषित रायगढ़ जिले में उच्चशिक्षार विकास दिगरे रायगढ़ स्वयं शासित महाविद्यालय भूमिका अत्यंत गुरुत्वपूर्ण सामाजिक तथा आर्थिक स्तर में पछुआ अंचल भाव में परिचित रायगढ़ में स्वयं शासित महाविद्यालय गत 54 वर्ष धरी उच्चमानर शिक्षा प्रदान करी आज आम कलेज आसतु जा स्वर्णिम जयंती अतिक्रम कर रायगढ़ स्वयं शासित महाविद्यालय अविभक्त कोरापुट जिल्लार अंशविशेष रायगढ़ एक शिल्पांचल भावरे धीरे धीरे गढ़ी उठुला इस समय स्थानीय अंचल किसी बुद्धिजीवी सहित राजनीतिक व्यक्ति महाविद्यालय प्रतिष्ठा परिकल्पना कले एथिपाई विभिन्न शिक्षानुष्ठान सहायतार हाथ मध्य बढ़ाई सेपटे मनप्राण दे महाविद्यालय प्रतिष्ठा लागि पड़ते रायगढ़वासी पांच दशंधि ते अविभक्त कोरापुट जिलार आदिवासी अधूषित रायगढ़ सहर किसी बुद्धिजीवी किसी राजनैतिक व्यक्तिशेष शिल्पानुष्ठान कर्मकर्ता पृष्ठपोषकत आरंभ होता रायगढ़ महाविद्यालय विभिन्न घात प्रतिघात मध्य शेष रंग आणला समस्त परिश्रम चारि जुलाई 1966 रे कार्यक्षम हैला एही महाविद्यालय समुदाय 4.08 एकर परिमित स्थान रे गढ़ी उठिथिला एही महाविद्यालय प्रथमे 12 जन छात्रों को नहीं शिल्प विभाग एक परित्यक्त भंगा घरे आरंभ होइथिला रायगढ़ महाविद्यालय दिनरे काम और रातिरे महाविद्यालय रे पढ़ा जाउथिला पाठ प्रथमे उत्कल एवं परे ब्रह्मपुर विश्वविद्यालय स्वीकृति पाइला एही महाविद्यालय शिक्षार मानरे मध्य अभिवृद्धि घटिला कला वाणिज्य को नहीं आरंभ होइतबा रायगढ़ महाविद्यालय रे परे जोड़ी होइगला विज्ञान विभाग इतिहास अर्थनीति विज्ञान इंग्राजी पदार्थ विज्ञान रसायन विज्ञान जीव विज्ञान एवं गणित भली 9 विषय रे स्नातकोत्तर विभाग खोला जाय छे 2006 रे रायगढ़ महाविद्यालय को नाक टीम देइथिला बी ग्रेड कॉलेज रो मान्यता प्रथमे बेसरकारी एवं परे सरकार को अनुदान रे गढ़ी उठिथिला रायगढ़ महाविद्यालय 2007 रे स्वयंशासित महाविद्यालय रो मान्यता पाइथिला रायगढ़ महाविद्यालय रायगढ़ महाविद्यालय 1966 मसीह आरंभ होगा स्थानीय किसी लोकंर प्रचेषारे जो मैंने चाषी थे मूलत एवं किसी आईनजीवी ए संपृक्त हेले जिते परिकल्पना करागला जे रायगढ़ सहर रे महाविद्यालय टी हम से बेलू भित्तिभूमि किसी तो ना गोटे परित्यक्त शिल्प उद्योगर गोटे छोट कारखानाटी ता भितर दुईट रूम नहीं कलेज आरंभ होगा ये कलेज से बड़े जयन हेले मात्र 12 जन पिला एमती संध्या बेले पिला पाठ पढ़ाते कारण जो पिला मैंने जयन होते से माने समस्ते कर्मचारी थिले सही कर्मचारी मानकु नहीं जेते बेले पाठ आरंभ होगा उत्कल विश्वविद्यालय वाइस चांसलर थिले डॉक्टर सदाशिव मिश्र प्रथम यही डाकरा है जे किसी गोटे सजेसन देवे कलेज तैयारी करने आरंभ करने से कही
ଗୋଟିଏ କଥା ମୋର ମନେ ପଡ଼ୁଛି, ଏର୍ନ ହ୍ୱାଇଲ୍ ୟୁ ଲର୍ନ, ତା ଉପରେ ଉଦ୍ବୁଦ୍ଧ ହୋଇକରି ଯେତିକି ପିଲା 12 ଜଣ ଥିଲେ ଆସ୍ତେ ଆସ୍ତେ ସଂଖ୍ୟା ବଢ଼ିଲା ଏବଂ ସମସ୍ତ କର୍ମଚାରୀ ସେଠି ଜଏନ୍ କଲେ। ମୁଁ ଗର୍ବିତ ଯେ ଏଇ ରାୟଗଡ଼ା ମହାବିଦ୍ୟାଳୟର ପ୍ରଥମ ଛାତ୍ର ମୁଁ, ଏହି କଲେଜରୁ ଗ୍ରାଜୁଏସନ୍ କରିଥିଲି। ଆଉ ଦିନରେ ଚାକିରି, ରାତିରେ ପାଠ, ଆମର ସେଇଟା ଡେ କଲେଜ ଥିଲା। ସେଇଟା ଏମ୍ପ୍ଲୟମାନଙ୍କ ସୁବିଧା ପାଇଁ ପ୍ରାୟ 8-10 ବର୍ଷ ଚାଲିଲା ଏମିତି। ଏମ୍ପ୍ଲୟ ଆସି ନହେଲେ ଷ୍ଟ୍ରେଙ୍ଗଥ ହେଉନଥିଲେ। ସେତେବେଳର ଆଦିବାସୀ ନେତା ତଥା MLA ମାଣ୍ଡାଙ୍ଗି କାମେୟା, ତାଙ୍କ ଉଦ୍ୟମରେ ରାୟଗଡ଼ା କଲେଜ ଆରମ୍ଭ ହେଲା। ସେତେବେଳେ ଆର୍ଥିକ ଅବସ୍ଥା ବଡ଼ ଶୋଚନୀୟ ଥିଲା, ଦରମା ମିଳିବାରେ କଷ୍ଟ ହେଉଥିଲା। କିନ୍ତୁ ସେ ଯେଉଁ ଉଦ୍ୟମ କଲେ ଯେ ଆଖୁ ଶଗଡ଼ ଯାଏ ରାତିରେ ଜେସ୍କୋକୁ, ଜୟପୁର ସୁଗର କମ୍ପାନୀ ବୋଲି ଅଛି ଯେଉଁ ଚିନି କାରଖାନା, ସେଠିକି ଯେଉଁ ଆଖୁ ଯାଏ, ସେଇ ଆଖୁ ଶଗଡ଼ରୁ ଏବଂ ଆଖୁ ଟ୍ରାକ୍ଟରରୁ ଆମେ କଲେକ୍ସନ୍ କରୁଥିଲୁ। ତା ବାଦେ ପ୍ରତି ଛୁଟି ଦିନ ମନ୍ଦିରମାନଙ୍କୁ ଯାଇକରି ସେଠି କଲେଜର ଡେଭଲପମେଣ୍ଟ ପାଇଁ ପଇସା ମାଗୁଥିଲୁ। ଏମିତି ଦରମା ମିଳିବାରେ କଷ୍ଟ ହେଉଥିଲା। ତାପରେ ଆମର ଯେଉଁ ପରିତ୍ୟକ୍ତ ଜାଗାରେ ଯେଉଁ କଲେଜଟା ହେଇଥିଲା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର, ସେଇଟାକୁ ରାମଚନ୍ଦ୍ର ଉଲକା, ସେତେବେଳକ ବିଧାୟକ ଓ ମନ୍ତ୍ରୀ ବି ଥିଲେ, ତାଙ୍କର ଚେଷ୍ଟାରେ ରାୟଗଡ଼ା କଲେଜ ଗଭର୍ଣ୍ଣିଂ ବଡ଼ିକି ସେ ଟ୍ରାନ୍ସଫର୍ କଲେ। ଟ୍ରାନ୍ସଫର୍ କଲାପରେ ବାକି ଯେଉଁ ଘରଦ୍ୱାର ଟିକେ ଟିକେ ହେଇଛି, କାହାର କାହାର ସବୁ ମାନେ ଦେଖେ, ଏମାନେ ଟିକେ ଟିକେ ସାହାଯ୍ୟ କରିକି ତାକୁ ଟିକେ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଟିକେ ଆଣିଲେ। ଏବେ ବର୍ଣ୍ଣନା କରିହେବନି ଯେଉଁ ପ୍ରକାର କଲେଜ ବର୍ତ୍ତମାନ ଡେଭଲପମେଣ୍ଟ ହେଇଛି, ସେଇଟା ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ ଯେ ରାୟଗଡ଼ା ମହାବିଦ୍ୟାଳୟ ଗୋଟେ ଏମିତି ହେବ, ଏତେ ବିଲ୍ଡିଂ ହେବ, ଏତେ ସୁନ୍ଦର ହେବ। ମୁଁ ଯେତେବେଳେ 1976 ଜଏନ୍ କଲି, ସେତେବେଳେ ରାୟଗଡ଼ା କଲେଜର କଥା କହିବା ଦ୍ୱାରା ମୁଁ ନିଜେ ମଧ୍ୟ ବର୍ତ୍ତମାନ ବିଶ୍ୱାସ କରିପାରୁନି, କାହିଁକି ସେତେବେଳେ ଗୋଟିଏ ମଧ୍ୟ ସ୍ଲାବ୍ ଘର ନଥିଲା, କେବଳ ଝିକର ଘରେ ସବୁ ଚାଲିଥିଲା ପୁରୁଣା ବିଲ୍ଡିଂରେ। କିନ୍ତୁ ସେତେବେଳେ ସାଇନ୍ସରେ ମଧ୍ୟ ଅନର୍ସ ନଥିଲା, କେବଳ ପାସ୍ କରୁଥିଲା। ଆର୍ଟ୍ସ ମଧ୍ୟ ସବୁ ସବଜେକ୍ଟରେ ଅନର୍ସ ନଥିଲା, ସବଜେକ୍ଟ ବହୁତ କମ୍ ଥିଲା, ପିଲା ସଂଖ୍ୟା ମଧ୍ୟ ପ୍ରାୟ 500 ଖଣ୍ଡେ ଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି, ମୁଁ ନିଜକୁ ନିଜେ ବିଶ୍ୱାସ କରିବାନି, 500 କୋଟି 1976 2020 5000, ଏଇଟା ମୋତେ ମଧ୍ୟ ବର୍ତ୍ତମାନ ବିଶ୍ୱାସ ହେଲାନି। ଭିତ୍ତିଭୂମିରେ ଯଥେଷ୍ଟ ଉନ୍ନତି ହୋଇଛି, କାହିଁ ବିଭିନ୍ନ ଅନୁଷ୍ଠାନରୁ ଗ୍ରାଣ୍ଟ ଆସିଛି, ବର୍ତ୍ତମାନ ଅଟୋନମସ୍ କଲେଜ ନାହିଁ, ବର୍ତ୍ତମାନ ପୋଷ୍ଟ ଗ୍ରାଜୁଏଟ୍ କଲେଜ, ଯେଉଁଟାକି ରାୟଗଡ଼ା କଲେଜ ଦିନେ ପୋଷ୍ଟ ଗ୍ରାଜୁଏଟ୍ କଲେଜ ହେବ, ଏଇଟା ଆମ ଯେଉଁ ବିଶ୍ୱାସଯୋଗ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ସାଇନ୍ସରେ ଯେତେବେଳେ ମୋତେ ଖୋଲିଛି PG, ପିଲାମାନେ ଏତେ ଏଇ ଆମର ଅନୁତ ଅଞ୍ଚଳ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ମୁଁ 84 ବର୍ଷ ତଳେ କ'ଣ ଥିଲା କଲେଜ ଆଜି କେଉଁ ଅବସ୍ଥାରେ ପହଞ୍ଚି, ଯେଉଁଠିକି ଅନର୍ସ ନଥିଲା ବର୍ତ୍ତମାନ PG ଖୋଲିଛି। ରାୟଗଡ଼ା ମହାବିଦ୍ୟାଳୟ ରାୟଗଡ଼ ଜିଲ୍ଲା କାହିଁକି ସମଗ୍ର ଓଡ଼ିଶାରେ ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ 1986 ଡିସେମ୍ବର ମାସରେ ଏଠାରେ ଯୋଗଦାନ କରିଥିଲି, ସେତେବେଳକୁ ମାତ୍ର 1400 କି 1500 ପିଲା ଥିଲେ। ବର୍ତ୍ତମାନ ରାୟଗଡ଼ ମହାବିଦ୍ୟାଳୟରେ 5000 ପିଲା ଅଧ୍ୟୟନରତ, ଏବଂ ସେତେବେଳେ ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା ଏବେ ବହୁ ଗୁଣରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି। ସେତେବେଳେ ରୁମ୍ କହିଲେ ଗୋଟେ 6-7 ରୁମ୍ ଥିଲା, ସେଇଟା ପୁଣି ଟାଇଲ ଘର ଥିଲା। ଏବେ ବହୁତ କାଂଶରେ ହଷ୍ଟେଲ ଫଷ୍ଟେଲ ସବୁ ଲାବୋରେଟରୀ, କମ୍ପ୍ୟୁଟର ଲ୍ୟାବ୍ ସବୁ ପ୍ରକାର ଫେସିଲିଟିଜ୍ ଥାଇକି ବଢ଼ିଛି, ଏବଂ ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ମଧ୍ୟ ବଢ଼ିଛି, ଖୋଲା ହୋଇଛି, ପିଲାମାନେ ବିଭିନ୍ନ ଅଞ୍ଚଳରୁ ଆସି ଏଠାରେ ଅଧ୍ୟୟନ କରୁଛନ୍ତି। ତା ବାହାରେ ରାୟଗଡ଼ ମହାବିଦ୍ୟାଳୟରେ ଯେତିକି ଅଧ୍ୟାପକଙ୍କ ସଂଖ୍ୟା ଥିଲା ତାହାର ମଧ୍ୟ ବଢ଼ିଛି, ଏବଂ ପିଲାମାନେ ବିଶେଷ ଭାବରେ କଳାହାଣ୍ଡି, କୋରାପୁଟ, ଫୁଲବାଣୀ ଏସବୁ ବାହାର ଜିଲ୍ଲାରୁ ମଧ୍ୟ ଆସିକି ଏଠାରେ ଅଧ୍ୟୟନ କରୁଛନ୍ତି। ଆଉ ଏହା ନାକ୍ ଏକ୍ରେଡିଟେଡ଼୍ ହୋଇଛି, ଭଲ ଗ୍ରେଡିଂ ମଧ୍ୟ ସେମାନେ ପାଇଛନ୍ତି, ଏବଂ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ରାୟଗଡ଼ ମହାବିଦ୍ୟାଳୟ ନିଶ୍ଚିତ ଭାବରେ ଆହୁରି ଉତ୍ତର ଉତ୍ତର ଉନ୍ନତି ହେବ। ରାୟଗଡ଼ା କଲେଜ ଗୋଟିଏ
ଉନ୍ନତମାନର କଲେଜରେ ବର୍ତ୍ତମାନ ପରିଣତ ହୋଇଛି। ନାକ୍ ମାନ୍ୟତା 2 ଉତ୍ତର ପାଇଛି। ଏଠାରେ ଷ୍ଟଡି ସେଣ୍ଟର ଅଛି ଇଗ୍ନୁର, ଇନ୍ଦିରା ଗାନ୍ଧୀ ଓପେନ୍ ୟୁନିଭର୍ସିଟିର। ଏଠାରେ ରାଜ୍ୟ ଓପେନ୍ ୟୁନିଭର୍ସିଟି ଯାହା ସମ୍ବଲପୁରରେ ଅବସ୍ଥିତ ତାର ବ୍ରାଞ୍ଚ ମଧ୍ୟ ଏଠାରେ ଅଛି। ସେମିନାର ବହୁଳ ଭାବେ ବର୍ତ୍ତମାନ ହୋଇପାରୁଛି। ଆଉ ଉଚ୍ଚଶିକ୍ଷା କହିଲେ ଯେଉଁ ଉନ୍ନତମାନର ଶିକ୍ଷକ ବି ଦରକାର, ବର୍ତ୍ତମାନ ସରକାର ପଠାଇଛନ୍ତି ଏଠାକୁ ଅନେକ ଶିକ୍ଷକଙ୍କୁ ପଠାଇଛି। କଲେଜର ବହୁଳ ଉନ୍ନତି ହୋଇଛି, ମାନେ ବହୁତ କୋଠରୀ, ପଢ଼ା କୋଠରୀ ଏବଂ ଏକ୍ଜାମିନେସନ୍ ଡିପାର୍ଟମେଣ୍ଟ, ତା ଛଡ଼ା ହଷ୍ଟେଲ୍ସ, ତା ଛଡ଼ା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ତା ଛଡ଼ା ପ୍ରତ୍ୟେକ ବିଭାଗର ଉନ୍ନତି। ତାପରେ ବର୍ତ୍ତମାନ ଏଇଟା ଗୋଟେ ମେଜର୍ ପରୀକ୍ଷା କେନ୍ଦ୍ର ହିସାବରେ ମଧ୍ୟ ଯେଉଁଠି ମୂଲ୍ୟାୟନ କରାଯାଏ, ମୂଲ୍ୟାୟନ କେନ୍ଦ୍ର ହିସାବରେ ମଧ୍ୟ ବେଶ୍ ନାଁ କରିଛି। ଆମେ ଗତ ବର୍ଷ ଆମର 9 ସବଜେକ୍ଟରେ PG ସେକ୍ସନ୍ ଖୋଲା ହେଲା, 4 ସାଇନ୍ସରେ, 4 ଆର୍ଟ୍ସରେ ଆଉ କମର୍ସରେ। ପିଲା ବହୁତ ଡିମାଣ୍ଡ ଅଛି PGର ଏଇଠି, ଆଉ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ PG ଖୋଲା ହେଇଛି। ଆମେ ବହୁତ କମ୍ ପଇସା ନେଇ ପିଲାଙ୍କୁ PG କୋର୍ସ କରାଉଛୁ। ଅନ୍ୟ କଲେଜ ତୁଳନାରେ ଆମର ଫିସ୍ ବହୁତ କମ୍ ଅଛି ଏବଂ ଭିନ୍ନ ଭିନ୍ନ ଜାଗାରୁ ଆମେ ପ୍ରଫେସରଙ୍କୁ ଆଣି PG କ୍ଲାସ୍ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଆମ ଟିଚର୍ମାନେ ମଧ୍ୟ PG କ୍ଲାସ୍ ନେଉଛନ୍ତି, ରେଗୁଲାରଲି PG କ୍ଲାସ୍ ହେଉଛି। ବହୁ ଦୂରରୁ ଆସି PG ପଢ଼ୁଛନ୍ତି, ରାଉରକେଲାରୁ, ଜଗତସିଂହପୁରରୁ, କେନ୍ଦ୍ରାପଡ଼ାରୁ ଆଣ୍ଡ ନିୟର ବାଇ ଡିଷ୍ଟ୍ରିକ୍ଟରୁ ବହୁତ ଜଣ ଆସି PG ଏଇଠି ପଢ଼ୁଛନ୍ତି। ଅଭିବ୍ୟକ୍ତ କୋରାପୁଟ ଜିଲ୍ଲାର ଗୋଟେ ପୁରାତନ କଲେଜ, ଆର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୂରଦୂରାନ୍ତରୁ ପିଲା ଆସି ଏଇଠି ପଢ଼ୁଛନ୍ତି। ଆମର ଗତବର୍ଷ 6 UGର ସବଜେକ୍ଟ ଆଉ 9 PGର ସବଜେକ୍ଟ ଖୋଲିଛି। ଚାହିଦା ବହୁତ ଅଛି, ପାଖାପାଖ ଅଞ୍ଚଳର ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ଆସି ଏଠି ପଢ଼ୁଛନ୍ତି, ରିଜଲ୍ଟ ବି ବହୁତ ଭଲ ହେଉଛି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ଦେଖିଲେ। ଏବେ ନେଇଯିବା ଏକ ବିରତି, ବିରତି ପରେ ଦେଖିବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର କେଉଁଠି ରହିଛି ସମସ୍ୟା ଏବଂ କ'ଣ ସବୁ ରହିଛି ଅସୁବିଧା। ଏହି ମହାବିଦ୍ୟାଳୟରେ ଯୁକ୍ତ 2 ଆରମ୍ଭ କରି ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଏହି ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ପ୍ରାୟ 5,800 ଛାତ୍ରଛାତ୍ରୀ। ଏହି ମହାବିଦ୍ୟାଳୟରେ ଗତ 50 ଧରି ଏକ ବୃହତ୍ ଲାଇବ୍ରେରୀର ବ୍ୟବସ୍ଥା ରହିଛି, ଯେଉଁଥିରେ ପାଠ ପଢ଼ିବାର ପର୍ଯ୍ୟାପ୍ତ ସୁଯୋଗ ରହିଛି। କେବଳ ପାଠପଢ଼ା ନୁହେଁ, ଏହି ମହାବିଦ୍ୟାଳୟରେ ଖେଳକୁଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଏ, ଯାହାଫଳରେ ମହାବିଦ୍ୟାଳୟରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ସହିତ ମହାବିଦ୍ୟାଳୟରେ ଦିନକୁ ଦିନ ବଢ଼ି ଚାଲିଛି ସମସ୍ୟା। ପିଲାଙ୍କ ପାଇଁ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ, ଏପରିକି ଆବଶ୍ୟକ ସ୍ଥଳେ ମହାବିଦ୍ୟାଳୟର ପୁରୁଣା ଶ୍ରେଣୀଗୃହରେ ପାଠପଢ଼ା ହେଉଛି। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ସାଇକେଲ ଷ୍ଟାଣ୍ଡ ଏବଂ ଖେଳ ପଡ଼ିଆ। ସେପଟେ ମହାବିଦ୍ୟାଳୟରେ 36 ସରକାରୀ ସ୍ୱୀକୃତିପ୍ରାପ୍ତ ଅଧ୍ୟାପକ ଅଛନ୍ତି, ତେଣୁ ସୁପରିଚାଳନା ପାଇଁ ଖାଲି ଥିବା 12 ଅଧ୍ୟାପକ ପଦବୀ ମହାବିଦ୍ୟାଳୟର ନିଜସ୍ୱ ପାଣ୍ଠିରୁ ଅସ୍ଥାୟୀ ନିଯୁକ୍ତି ଦିଆଯାଇଛି। ସେପଟେ ବିଶ୍ୱ ବ୍ୟାଙ୍କ ସହାୟତାରେ ପ୍ରାୟ 10,52,00,000 ଟଙ୍କା ବିନିଯୋଗ କରାଯିବ ଏହି ମହାବିଦ୍ୟାଳୟରେ। ଏହି ଅନୁଦାନରେ ଆବଶ୍ୟକୀୟ ଶ୍ରେଣୀଗୃହ ସାଙ୍ଗକୁ ଅନ୍ୟାନ୍ୟ ସମସ୍ୟାର ସମାଧାନ ହୋଇପାରିବ। पे पढ़ के बहुत ही अच्छा लगता है। यहाँ का एजुकेशन सिस्टम बहुत अच्छा है, मतलब रिजल्ट्स भी बहुत अच्छा आता है, चीटिंग वीटिंग कुछ भी नहीं, सब कुछ प्योर, मतलब जो जितना पढ़ता है वही रिजल्ट आता है, मतलब अपना मेहनत जो करेंगे वही उनका रिजल्ट आएगा, मतलब कोई किसी के ऊपर डिपेंडेंट नहीं, कुछ भी नहीं। बहुत अच्छा लगता है यहाँ पे, लेक्चरर्स भी बहुत अच्छे हैं, कोऑपरेटिव हैं, हर चीज़ के लिए सपोर्ट करते हैं, स्पोर्ट्स, कल्चर,
एजुकेशन सिस्टम सब कुछ बहुत बढ़िया है। रायगड़ा कॉलेज बहुत भल एठ पाठ पढ़ा भी भल हुए बट क्लासरूम गुड़ाक लैकिंग अच्छी आउ प्लेग्राउंड जमती कि गोटे ऑटोनोमस कॉलेज रे हो कि कौ कॉलेज स्कूल कि विद्यालय कौन भी हो प्लेग्राउंड दरकार अच्छे तो प्लेग्राउंड आउ क्लासरूम दरकार अच्छे आउ एठ जेहेतु 5000 पिला 5000 रु भी अधिक पिला आउ क्लासरूम रे बेंच भी माने अवेलेबल नाही आउ क्लासरूम भी बहुत कम तो पिला माने ठिया है कि भी पढ़ू छन अगर अपेक्षा एबे बहुत बड़ क्लासेस होची आउ मैडम माने बहुत केयर नौ छन टीचर्स माने बहुत केयर नौ छन आउ सबुठ एबे भल सब जेतेबेले क्लास सब होनतले बहुत पिला माने बहुत असुविधा रे थिले एबे बहुत सुविधा रे नै भल पाठ पढ़ू छन आउ भल अचीवमेंट कर छन रिजल्ट रे भी हाँ नॉर्मली तो से सब उपरे प्रिंसिपल सर ये सब ध्यान दे कि काम करे बोली करू छंदे आउ सेटा सर वर्षा हेले पानी गळु छे सेथि प्रॉब्लम अछि आ बाकी सब ठीक अछि एठे पिला माने बही नउ छंदी दीर्घ 50 वर्ष हला एठे बही आसु छी पुराना बही रो भी बहुत सब बैंकिंग पई भी सब बही रो अछि फैसिलिटी नुवा बही भी अछि सब प्लस 2 प्लस 3 पीजी ସମସ୍ତଙ୍କ ପାଇଁ ବହିର ଆଭେଲେବୁଲ୍ ଅଛି ଆଉ ପିଲାମାନେ ବି ଆସୁଛନ୍ତି ଷ୍ଟାଫ୍ ବି ଆସିକି ପଢ଼ାପଢ଼ି କରୁଛନ୍ତି ପିଲା ନେଉଛନ୍ତି ସାର୍ ଯଦି ଡିମାଣ୍ଡ ଥାଉଛି ମଗା ହେଉଛି ବହି ନେଉଛନ୍ତି ୱାର୍ଲଡ ବ୍ୟାଙ୍କ ତରଫରୁ ଆସିଛି ଏବେ ବି ଏଣ୍ଟ୍ରି କାମ ଚାଲିଛି ଏଠାରେ ବର୍ତ୍ତମାନ 5000 ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି 46 ଶିକ୍ଷକ ଶିକ୍ଷୟତ୍ରୀ ଆବଶ୍ୟକତା ଥିବାବେଳେ 34 ଜଣ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକ ଶିକ୍ଷୟତ୍ରୀ ଏଠି କାମ କରୁଛନ୍ତି ବାକି 12 ଜଣ ଗେଷ୍ଟ ଫାକଲ୍ଟି କଲେଜ ପରିଚାଳନା କମିଟି ଦ୍ୱାରା ଆପଏଣ୍ଟମେଣ୍ଟ ପାଇଛନ୍ତି କଲେଜ କର୍ତ୍ତୃପକ୍ଷ ତାର ନିଜ ସମ୍ବଳରୁ ପଇସାପତ୍ର ଭରଣ ପୋଷଣ କରନ୍ତି ଏଥିରେ କିଛି କିଛି ଅଭାବ ଅଛି ସଫିସିଏଣ୍ଟ କ୍ଲାସରୁମ୍ ନାହିଁ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ମିଶିକି ରହିବା ଫଳରେ ଗୋଟେ ଛୋଟିଆ ଜାଗାରେ ଯାହାର ଆକାର ହେଉଛି 4.08 acres 5000 ପିଲାଙ୍କୁ ଏଠାରେ ଠିକ୍ ସମୟ ଭିତରେ ପରିଚାଳନା କରିବା ତା'ର ସୁପରିଚାଳନା କରିବା ଟିକିଏ କଷ୍ଟକର ବ୍ୟାପାର ହେଉଛି ତଥାପି ବର୍ତ୍ତମାନ ଏହି କଲେଜ OHEP ଆନୁକୂଲ୍ୟରେ ପ୍ରାୟ 10,52,00,000 ଟଙ୍କାର ଅନୁଦାନ ପ୍ରାପ୍ତ କରିଛି ଆସନ୍ତା ଦିନମାନଙ୍କ ଗୁଡ଼ାକରେ ଆମର ଏସବୁ ଯେଉଁ କ୍ଲାସରୁମ୍ର ଯେଉଁ ଆବଶ୍ୟକତା ଅଛି ସେସବୁର ପରିପୂର୍ଣ୍ଣ ହୋଇପାରିବ ବୋଲି ଆମେ ଯଥେଷ୍ଟ ଆଶାବାଦୀ ରହିଛୁ ବର୍ତ୍ତମାନ ରାୟଗଡ଼ା କଲେଜ ହେଉଛି ବହୁତ ପୁରୁଣା କଲେଜ ଆଉ ସେଇଟା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତେଣୁ ଏହାର ଡିମାଣ୍ଡ ବି ବହୁତ ଅଛି ତେଣୁ ଏ ଅଞ୍ଚଳର ଛାତ୍ରଛାତ୍ରୀ ପାଇଁ ସୁବିଧା ଆଉ ସବୁ ଷ୍ଟ୍ରିମ୍ ଆର୍ଟ ସାଇନ୍ସଠୁ ଆରମ୍ଭ କରି ସବୁ ଷ୍ଟ୍ରିମ୍ ଖୋଲିଛି ଆଉ ମୁଁ ମଧ୍ୟ ସେଠି ସ୍ଟୁଡ଼େଣ୍ଟ ଆଉ ଆଗାମୀ ଦିନରେ ରାୟଗଡ଼ାର କଲେଜର ସର୍ବ ପୁରାତନ କଲେଜ ସେଠି ଶିକ୍ଷକମାନେ ମଧ୍ୟ ବହୁତ ଡିସିପ୍ଲିନ୍ ମୁଁ ଯାହା ସେ କଲେଜକୁ ଭିଜିଟ୍ କରିଛି ଏବଂ ଯେଉଁ ନାକ୍ ଟିମ୍ ମଧ୍ୟ ତାଙ୍କୁ ବି ଗ୍ରେଡ୍ ଦେଇଛନ୍ତି ଆଉ ଡେଭଲପମେଣ୍ଟ ଭଲ ମଧ୍ୟ ଅଛି ବିଲ୍ଡିଂ ଫିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର୍ ଠିକ୍ ଅଛି ଆଉ ଯାହା ମଧ୍ୟ ଏବେ ୱାର୍ଲଡ ବ୍ୟାଙ୍କ ମଧ୍ୟ 10 crore ଟଙ୍କା ଦେଇଛନ୍ତି ଯାହା ମୁଁ ନିର୍ବାହୀ ଯନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଉଥିଲି ସେ ମଧ୍ୟ DPR ପ୍ରସ୍ତୁତ କରୁଛନ୍ତି ତେଣୁ ଆମେ ଯାହା ଦରକାର ସେମାନେ ନିଶ୍ଚିତ ଭାବରେ ତାଙ୍କର ଠିକ୍ ପିଲାଙ୍କ ପଢ଼ାପଢ଼ି ପାଇଁ ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ ପାଇଁ ଏଇଟା ଭଲ କାମ ଦେବ ରାୟଗଡ଼ା ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇ ୟା ଭିତରେ 50 crore ବସନ୍ତ ଅତିକ୍ରମ କରିସାରିଛି ବିଦ୍ୟାଳୟର କଳେବରରେ ଅନେକ ପରିବର୍ତ୍ତନ ଘଟିଛି ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ଅଭୂତପୂର୍ବ ଭାବେ ବଢ଼ି ଚାଲିଛି ବିଦ୍ୟାଳୟରେ ଅନେକ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ କରିବା ପାଇଁ କର୍ତ୍ତୃପକ୍ଷ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ରାୟଗଡ଼ାର ଅମୂଲ୍ୟତନ ସାହୁ କଳିଙ୍ଗ ଟିଭି ସମସ୍ୟା ହେଉଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ନମସ୍କାର